ଯାହାକୁ ସୈନ୍ୟ ମର୍ଡର ପୁରା ବୁବାଲ ହେଇଛି ହେଲା ଦେଖନ୍ତୁ ୱାଓ କ'ଣ ହେଇଛି ନମସ୍କାର ଜଜନା ତ ଆପଣ କେମିତି ଅଛନ୍ତି ଆଶା କରୁଛି ଆପଣ ଭଲ ଥିବେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସେମାନେ ପ୍ରିଭିୟସ୍ ଗୋଟେ ଏସାରା ଭଲ ପାଇ ଆସିଲା ଏସାରା ବଢ଼ିଆଟା କମେଡ଼ି ଆସିଛି ଭାଇ ସିଲଭର ପ୍ଲେ ବଟନ୍ ପାଇଁ ତ ବହୁତ ବହୁତ ଧନ୍ୟବାଦ ଘରେ ହିଁ ଥୁଆ ହେଇଛି ଖୋଲା ହେଇନି ତାର ଗୋଟେ ଅଲଗା ପ୍ଲାନ୍ ଅଛି ସେଇଦିନ ହିଁ ଖୋଲା ହବ ଅନବକ୍ସିଂ ହବ ସେମାନେ ଆଜି ହେଉଛି ନବମୀ ଟାଇମ୍ ହେଲାଣି ପାଞ୍ଚଟା ମାନେ ବର୍ଷା ତ ସକାଳୁ ଭୁବନେଶ୍ୱର ଲାଗି ରହିଛି ମାନେ ଯାହା ଟିକେ ଟିକେ ବୁଲୁଥିଲେ ଅଷ୍ଟମୀ ଷଷ୍ଠୀ ଯାହା ସେତେବେଳେ ବୁଲି ଯାଇଥିଲେ ଆମ ସହିତ ଅଛି ଚନ୍ଦୁ ତ ଆମେ ଦୁଇ ଜଣ ବାହାରି ଯାଇଛୁ ଟିକେ ବୁଲାବୁଲି କରିବା ପାଇଁ କାହିଁକିନା ବର୍ଷା ଦିନ ସାରା ଏବେ ବି ଚାଲିଛି ବର୍ଷା ବାହାରେ ଏବେ ବି ଚାଲିଛି ବର୍ଷା କିନ୍ତୁ ସକାଳେ ଟିକେ ଜୋର ହେଉଥିଲା ଏବେ ଟିକେ କମିଛି ଜଷ୍ଟ କମିଛି ତ ଏବେ ଯାଉଛୁ ଯିବେ ଟିକେ ବୁଲାବୁଲି କରି ଆସିବା ଭୁବନେଶ୍ୱର କେଉଁଠି କ'ଣ କେମିତି କ'ଣ ହେଇଛି ଟିକେ ଦେଖାଦେଖି କରିକି ଆସିବା ଆଉ ତ ଏସବୁ ଜିନିଷ ଏବେ ଆମେ ବାହାରିଲୁ ଭିଡ଼ିଓଟା ଦେଖନ୍ତୁ ଭିଡ଼ିଓଟା ଭଲ ଲାଗିବ ନିଶ୍ଚୟ ଲାଇକ୍ କରିବେ ତାପରେ ଆଉ କ'ଣ କରିବେ ସେୟାର କରିବାକୁ କେବେ ବି ଭୁଲିବେନି ଦେଖନ୍ତୁ ଏଇଟା ହେଉଛି ସାମନ୍ତପୁର ବଜାର ମେଢ଼ ୱା ଜୟ ମା ଦୁର୍ଗା ଏଇଟା ହେଉଛି ଚନ୍ଦୁର ବଜାର ମେଢ଼ ହଉ ନା କ'ଣ ଦେଖନ୍ତୁ ବର୍ଷା ଚାଲିଛି ବର୍ଷା ତ ବନ୍ଦ ହଉନି ଲୋକମାନେ ଟିକେ ଫାଙ୍କା ଫାଙ୍କା ହେବେ ତ ଆମେ ଆସି ପହଞ୍ଚିଯାଇଛୁ ଅଶୋକନଗର ଦୁର୍ଗା ପୂଜା ସମିତି ବାଃ ବହୁତ ବଢିଆ ହେଇଛି ବର୍ଷା ହଉଛି ତଥାପି ଲୋକଙ୍କର ଭିଡ଼ ଅଛି ଆଉ ଗୋଟେ ଅଲଗା ଜାଗାକୁ ଯିବା ବର୍ଷା ତ ଚାଲିଛି ଆଉ ଗୋଟେ ବଢିଆ ଏବେ ଯିବା ସଇନଗର ମେଢ ଟିକେ ଦେଖିବା ତାପରେ ଯିବା ବରମୁଣ୍ଡା ଏଠି ବୁଲାବୁଲି କରି ଆସିବା ଆଉ ତା ମାନେ ଦେଖ ଚନ୍ଦୁର ପ୍ୟାଣ୍ଟ ପୁରା ଛିଞ୍ଚର ପ୍ୟାଣ୍ଟ ପିନ୍ଧିକି ଆସିବା ଜାରା ଘାରା ରଙ୍ଗିଲା ଟୋକା ଖାଇ ବୁଲୁଛି ଆଜି ଖୁସି ଆଉ ତ ଦେଖନ୍ତୁ ଆମେ ଆସି ପହଞ୍ଚିଯାଇଛୁ ସହିନଗର ମେଢ ପାଖରେ ବାପ ରେ ବାପ ଦେଖନ୍ତୁ ବର୍ଷା ହେଲେ ବି ଭିଡ଼ ମାନେ ଅଲଗା ପ୍ରକାର ଯାଉ ପାର୍କ କରିବା ଟିକେ ଜାଗା ମିଳିଗଲା ବହୁତ ଦୂରରେ ପାର୍କ କରିକି ଯାଉଛି ଚାଲି ଚାଲି ବଢିଆ ହେଇଛି ମେଢ଼ଟା ହେଲା ଦେଖି ଆସିବା ଆଉ ଯାହାକୁ ସୈନ୍ୟ ମେଢ଼ର ପୁରା ବୁବାଲ ହେଇଛି ହେଲା ଦେଖନ୍ତୁ ୱାଓ କ'ଣ ହେଇଛି ପୁରା ବୁବାଲ ହେଇଛି ହେଲା ମେଢ଼ଟା ବିଷୟଟା ଦେଖିବାକୁ ଯେମିତି ଆସନ୍ତୁ କାଲି କାଲି ବସିଲେ କାଲି ଦର୍ଶନ ଗୁରୁବାର ଦିନ ଆଉ ଗୋଟେ ବର୍ଷା ଗୋଟେ କମିଯାଇଛି ତ ଯିବା ଏବେ ଆଗକୁ କୋଡ଼ିଏ ଟଙ୍କା ଏଇଟା କେତେ ତିରିଶ ଏଇଟା କୋଡ଼ିଏ ସେମିତି କିଛି ନାହିଁ ଆମେ ନର୍ମାଲ ଲୋକ ଯାଜପୁର ଭଦ୍ରକ ସବୁଠି ଯାଇଛ ବଢିଆ ହଉଛି ନା ଡାଇରେକ୍ଟ ମୁଣ୍ଡରେ ଯାଇକି ଛୋଟ ଛୁଆ ହେଇଯାଉଛି ଦିନ ଦିନ ପୁରା ଡାଡ ମୋ ସାଙ୍ଗେ ଗୋଟେ ଗୋଟେ ଲକ୍ଷ ମୁଁ ଦିଟା ଲଗେଇ ପେଟୁ ବାଜୁ ଏଥର ପାଟିକୁ ବାଜିବ ଏଥର ତ ବହୁତ ବଢିଆ ଲାଗିଲା ବହୁତ ସାରା ଆମର ଭାଇ ବନ୍ଧୁମାନେ ଦେଖା ହେଇଗଲେ ଯାଉ ଖୁସି ଲାଗିଲା ତ ଯିବା ନେକ୍ସଟ ଆଉ ଗୋଟେ ଜାଗାକୁ ମୁଁ ଆଜି ପରୀକୁ ଆଣିଥାନ୍ତି ପରୀକୁ ଥଣ୍ଡା ହେଇଯାଇଛି ତ ସେ ବାହାରକୁ ଆସୁ ଥଣ୍ଡା କଫ ହେଇଯାଇଛି କାଲି ଆମେ ଆସିଥିଲୁ ସନ୍ଧ୍ୟାବେଳେ ବ୍ଲଗ୍ ବନେଇ ନଥିଲୁ ଜଷ୍ଟ ପାଖାପାଖି ବୁଲାବୁଲି କରି ଯାଇଛୁ କିନ୍ତୁ ଆମେ ଭାବିଛୁ ପ୍ରିୟାର ମୋର କଟକ ଯିବୁ କାଲି ଦେଖିବା କ'ଣ ହେଉଛି ଠିକ୍ ନାହିଁ ଯିବାର ତ ଅଛି କାହିଁକିନା ପରୀର ଦେହଟା ଟିକେ ଭଲ ନାହିଁ ସେଥିପାଇଁ ସେ ବାହାରକୁ ଆସିଲାନି ଟିକେ ଜ୍ୱର ଜ୍ୱର ହେଇଥିଲା ତାପରେ ଥଣ୍ଡା ତାପରେ କଫ ହେଇଯାଇଛି ଆକ୍ଚୁଆଲି କଫ ହେଇଯାଇଛି ତ ଭାଇମାନେ ଆମେ ଆସି ପହଞ୍ଚିଯାଇଛୁ ରସୁଲଗଡ଼ରେ ଭିଡ଼ ହିଁ ଭିଡ଼
ତ ଦିନ ଦିନ ଯାହା ବୁଲିଯିବ ରାତିରେ ବୁଲି ହେବନି, ଯେଉଁଟା ଭିଡ଼ ହେଲାଣି ରାତିରେ ବାଇକ୍ ଯାହା ବର୍ଷାଟା କମିଗଲା ଆକାଶୀ ଦେଖୁନାହାନ୍ତି ପୁରା ଫର୍ଚ୍ଚା ହେଇଯାଇଛି, ଯାହା ହଉ ମାଆଙ୍କର କୃପା ଅଛି, ଲୋକମାନେ ସବୁ ଦେଖିବେ ଏତେ ବର୍ଷ ପରେ ଦେଖନ୍ତୁ ମେଢ଼ଟା ବାଁ ପଟେ ଆଉ ଗାଡ଼ି ଆମେ ଭିତରକୁ ପୁରେଇବାନି ହେଲା, ବୁଲେଇକି ପଳେଇବା ନହେଲେ ସେ ମଞ୍ଚେଶ୍ୱର ଭିତରେ ପଳେଇବା, ମେଢ଼ଟା ହେଉଛି ସିଆଡ଼େ ଏଇ ବାଁ ପଟେ କଟିଯିବା, ମଞ୍ଚେଶ୍ୱର ପଟେ ମଞ୍ଚେଶ୍ୱର ଭିତରେ ଛାଡ଼ିବନି ଛାଡ଼ିବନି ଆଚ୍ଛା ପୋଲିସ ଭାଇମାନେ ପୁରା ବିଜି ଛିଡ଼ା ହବାକୁ ଦେଉନାହାନ୍ତି, ଚାଲ ଜଲ୍ଦି ଜଲ୍ଦି ଚାଲ କଟି ଚାଲ କଟି ଚାଲ କଟି ଚାଲ, ଏତେ ଲୋକ ହେଲାଣି ନା ଜାମ୍ ହେଇଯିବ ପୁରା, ମଞ୍ଚେଶ୍ୱର ଭିତରକୁ ଯାଇ ହବନି, ଆମେ ଯିବା ଡାଇରେକ୍ଟ ଗୋଟେ ୟୁଟର୍ନ ମାରିକି ବରମୁଣ୍ଡା ପଳେଇବା ନା କ'ଣ, ବରମୁଣ୍ଡା ପଳେଇବା, ବରମୁଣ୍ଡାରେ ଆରାମସେ ଏଇଟା ଲାଷ୍ଟ, ଆଉ ତୁ କ'ଣ ଯିବାନି ସୈନ୍ୟ ତ ଦେଖିଦେଲେ ବରମୁଣ୍ଡା ପଳେଇବା, ବରମୁଣ୍ଡାରେ ଯାଇକି ଟିକେ ସନ୍ଧ୍ୟା ହେଇଯାଇଥିବ, ହଁ ନୂଆପଲ୍ଲୀଟା ବି ଅଛି ଠିକ କଥା, ନୂଆପଲ୍ଲୀ ବରମୁଣ୍ଡା ଦୁଇଟା ଯିବା, ନୂଆପଲ୍ଲୀଟା ବରମୁଣ୍ଡାଟା ଉପରେ ଉପରେ ଦେଖିଦେଇ ପଳେଇବା ମାନେ ବରମୁଣ୍ଡା ଭିତରକୁ ଟିକେ ଯିବା, ବଟ ପଡ଼ିଆଟା ବଢ଼ିଆ ଲାଗିବ ଜମା ସେ ଜାମ୍ ପ୍ରବଳ ହେଇଥିବ ଜାମ୍ କାଦୁ ଯିବା ଟିକେ କ'ଣ ଗୋଟେ ଖାଇବାନି ଷ୍ଟ୍ରିଟ୍ ଫୁଡ଼୍ ଗୋଟେ ପଡ଼ିଥିବ ଗୋଟେ ଆଜି ମଙ୍ଗଳବାରଟା ପଡ଼ିଲା, ଆରେ ହଁ ମନେ ପଡ଼ିଲା ମଙ୍ଗଳବାର କଥା ମନେ ପଡ଼ିଲା, ସେ ଜିନିଷଟା ମନେ ପଡ଼ିଯାଉଛି ଆଜିକି ସପ୍ତାହ ହେଇଗଲା, ଏଇଟା ହେଉଛି ନୟାପଲ୍ଲୀ ମ୍ୟାଡ଼ମ, ଆରେ ଭାଇ ବାହ ବଢ଼ିଆ ହେଇଛି, ତ ଆମେ ପହଞ୍ଚିଯାଇଛୁ ବରମୁଣ୍ଡାରେ, ସେପଟେ ଥିଲା ସେପଟେ ଏଣ୍ଟ୍ରି ନ କରି ଡାଇରେକ୍ଟ ଆମେ ଯିବା ମାଆଙ୍କ ପାଖକୁ, ଆମେ ତ ଏପଟେ ପଳାଇଆସିଲୁ କିନ୍ତୁ ଗେଟ୍ଟା ମେନ୍ ଗେଟ୍ଟା ହେଉଛି ଏପଟେ ହେଲା, ତମ ନା କ'ଣ ପୃଥ୍ୱୀରାଜ, ହଁ ରେଡ଼ି ହେଇକି ପୁରା କାଦ ମାଦ ହେଇଯାଇଛି, ଯାହା ବର୍ଷା ବେଶୀ ହେଇନି ନହେଲେ ତ ଟୋଟାଲ ବୁଲେଇନି ତମେ, ସେଇଟା ହେଉଛି ଗେଟ୍ଟା ଏଣ୍ଟ୍ରି ଏପଟ ହେଲା ଏଣ୍ଟ୍ରିଟା, ଆମେ ସେପଟୁ ବୁଲି ପଳାଇଲୁ ଆଉ ବୁଝୁ ଖାଇକିରେ ପୁରା କାଦ ହେଇଯାଇଛି, ଯାହା ବର୍ଷାଟା ଏଟା କମିଯାଇଛି ଲୋକମାନେ ଆସିକି ବୁଲିକି ଯାଉନି ନହେଲେ ସେଇଟା ବି ହେଇପାରିନଥାନ୍ତା, ଏଇଟା ବଡ଼ଟା ଫୁଙ୍କିଲ ଦେଖିବା କେତେ ବାଟ ଯାଉଛି, ଇଏ ତ ମୁହଁରେ ବାସନଟା ଏଇଟା ଫାଇନାଲ୍ ଆସି ଘରେ ଗୋଟେ ସାଙ୍ଗର ବାର୍ଥଡେ ଥିଲା ତ ଟିକେ ଲେଟ୍ ହେଇଗଲା ପହଞ୍ଚିବା ପାଇଁ, ଟିକେ ଗଲୁ କେକ୍ ଫେକ୍ଟା କାଟିଦେଇକି ପଳାଇଲୁ, ଆଉ ଆଜି ଭିଡ଼ିଓ ଗୋଟେ ଛୋଟ ଭିଡ଼ିଓ ଜଷ୍ଟ ସର୍ଟ ଭିଡ଼ିଓ, ଆଉ ପରି ଦେଖନ୍ତୁ ଏଠି କେମିତି ବସିଛି, ଏଠି ପରି ମୋ ଉପରେ ରାଗିଛି, ପରିକି ମୁଁ କିଛି କହିନି ତଥାପି ମୋ ଉପରେ ରାଗିଛି, ସେତେ ମୁଁ କ'ଣ କହିଲି ତତେ କିଛି, ଆଉ ତାହେଲେ ରାଗିଛୁ କାହିଁକି, ଆଉ ପରେ ଟିକେ ଦେହଟା ଟିକେ ଥଣ୍ଡା ଥଣ୍ଡା ଅଛି, ଆଉ କାଲି ଆମେ ଭାବିଛୁ ଯିବୁ କଟକ ହେଲା, ଗୋଟେ ଫ୍ରେଣ୍ଡ ବି ଅଛି ସେ ଇନଭାଇଟ୍ ମୋତେ କରିଛି, ଆଉ ତା ସହିତ ବୁଲାବୁଲି ହବ କଟକରେ, ଆଉ କାଲି ତ ଦଶହରା ଆପଣମାନେ ଆଗରେ କହିଦେଉଛି ପୁରା ହାପି ଦଶହରା ହେଲା, ପୁରା ଏନ୍ଜୟ କରନ୍ତୁ, ଆଉ କାଲି ଦଶହରା ରାବଣ ପୋଟା ବି ଦେଖିବା କଟକରେ, ଯଦି ଭିଡ଼ ତ ଭାଇ ଅଲଗା ପ୍ରକାର ଥିବ, କ'ଣ ଭାବୁଛି କ'ଣ ବାଇକ୍ ନେଇକି ଯିବି କି କାର୍ ନେଇକି ଯିବି ଜାଣିପାରୁନି, କାର୍ଟେ ନେଇକି ଯିବି ବାଇକ୍ ତ ଦେଖିବା କ'ଣ କରିବା ଆଉ ହେଲା ଠିକ୍ ନାହିଁ, ଆଉ ତ ଆଜି ଭିଡ଼ିଓ ଗୋଟେ ଛୋଟ ଭିଡ଼ିଓ ହେଲା, ଆଗକୁ ଭଲ ଭଲ ଭିଡ଼ିଓ ଆସିବ, ଏବେ ଛୋଟ ଛୋଟ ଭିଡ଼ିଓ ହେଉଛି, ପୂଜା ପର୍ବ ଚାଲିଛି, ଲୋକମାନେ ସବୁ ବୁଲୁନି ଆମେ ସେମିତି ଚାଲିଛି ସବୁ, ତ ସାଙ୍ଗମାନେ ଆଜି ଭିଡ଼ିଓରେ ଏତିକି ଦେଖାବା, ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ ରହିଲି, ଜୟ ଜଗନ୍ନାଥ, କ'ଣ ହେଇଛି ତୋର, ତୋତେ କିଏ କ'ଣ କହିଲା କିଛି କହିନାହାନ୍ତି, ମୋତେ ରାଗିଛୁ କ'ଣ ପାଇଁ, ହେଁ କ'ଣ ବାଡ଼ିବ ମୋତେ, ହଁ ମୁଁ ଯାଉଛି ତାହେଲେ ମାମା ଆଜି ବୁଲି ତତେ ନବୁନି, ନୋ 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 ନୋ, ହଉ ର ମାମା ଆଜି ବା ଆଇସା କାହିଁ ଆଡ଼ ହଉ ତୁ ଥା ଆମେ ଯାଉଛୁ ଭାବେ, ଚାଲ ଭାବେ ଚାଲ ଭାବେ ବେଶୀ ପିଟି।